ଓ କ'ଣ ହବ? ଅଛି ଅଛି ହାଁ କ'ଣ? ବେଲୁନ ବେଲୁନ। ଓ ଜନ୍ମଦିନ ବେଲୁନୁ ଏକଥା କହୁନା। ଡୋକୋମୋ ଡୋକୋମୋ। ନା ଆମର ଖାଲି ଏୟାରଟେଲ ଆଉ ଜିଓ, ଡୋକୋମୋ ଆସୁନି। ଓହୋ କଣ୍ଡମ ଦିଅ। ଓ କଣ୍ଡମ ସେଟା କହୁନା ଆଣୁଛୁ ଆଣୁଛୁ। ନୂଆ ନୂଆ ଭଲ ପାଇବା କୁଡ଼ା ଦବ କଣଗୁର? ନାଇଁ ବାପା ଏମିତି ଆସିଥିଲି ଆଉ ଆରେ ବଟାଟେ କୁଆଡ଼େ ଆଉଛୁ? ଆସିଥିଲି। ଏଇ ନିଅ ତମ କଣ୍ଡମ। ଆରେ ତ କ'ଣ? ଏଇଟା କଣ୍ଡମ ବା। ଆଉ ତୁ ବାପାକୁ କଣ୍ଡମ ଶିଖେଇବୁ?